କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନର ମୁଖା ଖୋଲିଲେ ୟୁରୋପୀୟ ସାଂସଦ। ଜାମ୍ମୁ କାଶ୍ମୀର ଗସ୍ତରେ ଆସିଥିବା ୟୁରୋପୀୟ ସାଂସଦଙ୍କର ପ୍ରତିନିଧି ମଣ୍ଡଳୀ ନିଜର ପ୍ରତିକ୍ରିୟା ରଖିଛନ୍ତି। ପ୍ରତିନିଧି ମଣ୍ଡଳୀ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଗସ୍ତ ସମ୍ପର୍କରେ ସୂଚନା ଦିଆଯାଇଛି। ପ୍ରତିନିଧି ମଣ୍ଡଳୀ କହିଛନ୍ତି, ଭାରତ ଏକ ଶାନ୍ତିପ୍ରିୟ ଦେଶ। କାଶ୍ମୀର ଲୋକମାନେ ଭାରତଠାରୁ ବହୁତ ଆଶା ରଖିଛନ୍ତି। ଆତଙ୍କବାଦ ଏକ ଅନ୍ତରାଷ୍ଟ୍ରୀୟ ସମସ୍ୟା। ଆତଙ୍କବାଦୀ ଯେକୌଣସି ଦେଶକୁ ଧ୍ୱଂସ କରିପାରେ। ଏହା ଉପରେ ପ୍ରତିବନ୍ଧକ ଲାଗୁ କରିବା ଦରକାର। ଆମେ କାଶ୍ମୀରକୁ ଦ୍ୱିତୀୟ ଆଫଗାନିସ୍ତାନ ହେବା ଭଳି ଦେଖିବାକୁ ଚାହୁଁନୁ। ନିଜ ଆଖିରେ ଜାମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳ ବୁଲି ଦେଖିବା ପରେ ସାମ୍ବାଦିକ ସମ୍ମିଳନୀ କରି ୟୁରୋପୀୟ ସାଂସଦ ଜାମ୍ମୁ କାଶ୍ମୀରର ସ୍ଥିତି ବଖାଣିଛନ୍ତି। ଏମିତିକି ଘାଟିରେ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ପାଇଁ ପାକିସ୍ତାନରୁ ଟଙ୍କା ଆସୁଛି ବୋଲି ମଧ୍ୟ ବିଦେଶୀ ସାଂସଦମାନେ କହିଛନ୍ତି। ଓଡ଼ିଶାର ଏହିସବୁ ଅଞ୍ଚଳରେ ଆଜି ବନ୍ଦ ରହିବ ବିଦ୍ୟୁତ ସେବା। ଆଜି 9 ଘଣ୍ଟା ଧରି ବନ୍ଦ ରହିବ ବିଦ୍ୟୁତ ସେବା। ସେସୁ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ବିଦ୍ୟୁତ ମରାମତି ଓ ରକ୍ଷଣାବେକ୍ଷଣ କରିବା ପାଇଁ କିଛି ସମୟ ଲାଗି ବିଦ୍ୟୁତ କାଟ କରାଯିବ। ସକାଳ 8ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଦୀର୍ଘ 9 ଘଣ୍ଟା ଧରି କେନ୍ଦ୍ରାପଡ଼ାର ମାର୍ଶାଘାଇ, ମହାକାଳପଡ଼ା ଏବଂ କୋରୁଅ ଅଞ୍ଚଳରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ରହିବ। ସେହିପରି ସକାଳ 9ଟାରୁ 1:30 ପର୍ଯ୍ୟନ୍ତ ଦୀର୍ଘ 5 ଘଣ୍ଟା ଧରି ପାହାଳ, ନଖରା, ବାଲିଅନ୍ତା ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ରହିବ। ଢେଙ୍କାନାଳର ରସୋଳ ଓ କଳିଙ୍ଗ ଅଞ୍ଚଳରେ ସକାଳ 9ରୁ 1 ଯାଏ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ରହିବ। ରୋଗୀଙ୍କ ଜୀବନ ସହ ଖେଳ। ବୁର୍ଲା ମେଡିକାଲରେ ଚାଲିଛି ଏଚ୍ଆଇଭି ସଂକ୍ରମିତ ଉପକରଣରେ ଅନ୍ୟ ରୋଗୀଙ୍କ ଚିକିତ୍ସା। ବୁର୍ଲା ବଡ଼ ଡାକ୍ତରଖାନାରେ ଜଣେ ଏଚ୍ଆଇଭି ସଂକ୍ରମିତ ରୋଗୀଙ୍କ ଅସ୍ତ୍ରୋପଚାର କରିବା ପରେ ଅନ୍ୟ 12 ଜଣ ରୋଗୀଙ୍କର ଚିକିତ୍ସା କରାଯାଇଥିବା ଅଭିଯୋଗ ହୋଇଛି। ସୋମବାର ଦିନ ଦନ୍ତ ବିଭାଗର ଜଣେ ଏଚ୍ଆଇଭି ସଂକ୍ରମିତ ରୋଗୀଙ୍କ ଅସ୍ତ୍ରୋପଚାର କରାଯାଇଥିଲା। ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଏହି ଅସ୍ତ୍ରୋପଚାର କରିଥିଲେ। ତେବେ ଏଚ୍ଆଇଭି ସଂକ୍ରମିତ ରୋଗୀଙ୍କର ଅସ୍ତ୍ରୋପଚାର ପୂର୍ବରୁ ଯେଉଁସବୁ ଗାଇଡଲାଇନ୍ ଅନୁସରଣ କରିବା କଥା, ତାହା ସେ ନକରି ଅପରେସନ କରିବା ପରେ ସଙ୍ଗେ ସଙ୍ଗେ ସେ ଅନ୍ୟ 12 ଜଣ ରୋଗୀଙ୍କର ମଧ୍ୟ ଅପରେସନ କରିଦେଇଥିଲେ। ଯେହେତୁ ଏଚ୍ଆଇଭି ସଂକ୍ରମିତ ବ୍ୟକ୍ତିଙ୍କର ଅପରେସନ ଯେଉଁ ଉପକରଣରେ କରାଯାଇଥିଲା, ସେଥିରେ ଅନ୍ୟମାନଙ୍କର ଅପରେସନ ମଧ୍ୟ କରାଯାଇଛି। ଏହାଦ୍ୱାରା ସେହି ଲୋକମାନଙ୍କୁ ଏଚ୍ଆଇଭି ସଂକ୍ରମିତ ହେବାର ଆଶଙ୍କା ରହିଛି। ଏ ଘଟଣା ଜଣାପଡ଼ିବା ପରେ ପୁରା ଦନ୍ତ ବିଭାଗକୁ ବନ୍ଦ କରାଯାଇ ଷ୍ଟେରିଲାଇଜେସନ କରାଯାଇଛି। ଦନ୍ତ ଚିକିତ୍ସା ବିଭାଗର ମୁଖ୍ୟ ଏ ସମ୍ପର୍କରେ ଭିମସାର ଡିନ୍କୁ ଚିଠି ଲେଖି ଅବଗତ କରାଇଥିବା ବେଳେ ସମ୍ପୃକ୍ତ ଡାକ୍ତର ନିଜ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ନିଜ ପକ୍ଷ ରଖି ସେ କହିଛନ୍ତି ଯେ ପ୍ରଥମେ ରୋଗୀ ଜଣକ ଏଚ୍ଆଇଭି ଆକ୍ରାନ୍ତ ଥିଲା ବୋଲି ସେ ଜାଣିନଥିଲେ। ସର୍ଜରୀ ବିଭାଗ ପକ୍ଷରୁ ଏ ସମ୍ପର୍କରେ ତାଙ୍କୁ କୌଣସି ସୂଚନା ଦିଆଯାଇ ନଥିଲା। କୋଲକାତାରେ ହେବାକୁ ଥିବା ଦିବାରାତ୍ର ଟେଷ୍ଟ ମ୍ୟାଚ୍ ପାଇଁ ଟିକେଟର ମୂଲ୍ୟ ହେବ 50 ଟଙ୍କା। ଭାରତ ଓ ବାଂଲାଦେଶ ମଧ୍ୟରେ ଖେଳାଯିବାକୁ ଥିବା ଦ୍ୱିତୀୟ ଦିବାରାତ୍ର ଟେଷ୍ଟ ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନ୍ସରେ ହେବ। ଏହି ମ୍ୟାଚ୍ ନଭେମ୍ବର 22ରୁ 26 ପର୍ଯ୍ୟନ୍ତ ଖେଳାଯିବ। ଭାରତ ମାଟିରେ ଏବଂ ଭାରତୀୟ ଦଳ ପାଇଁ ଏହା ପ୍ରଥମ ଦିବାରାତ୍ର ଟେଷ୍ଟ ମ୍ୟାଚ୍ ହେବ। ଇଡେନ୍ ଗାର୍ଡେନ୍ସର କ୍ଷମତା 68,000 ଦର୍ଶକଙ୍କ ପାଇଁ ରହିଥିବା ବେଳେ ମ୍ୟାଚ୍ର ସମସ୍ତ ଦିନ ଗ୍ୟାଲେରୀ ଭର୍ତ୍ତି ରହିବାକୁ ଅନୁମାନ କରାଯାଉଛି। ଦିବାରାତ୍ର ଟେଷ୍ଟ ମ୍ୟାଚ୍ ଅପରାହ୍ନ 2ଟା 30ରୁ ଆରମ୍ଭ ହୋଇ ରାତି 9ଟା ସୁଦ୍ଧା ସମାପ୍ତ ହେବ। ଏହି ମ୍ୟାଚ୍ ପାଇଁ ଟିକେଟର ମୂଲ୍ୟ 50 ଟଙ୍କା, 100 ଟଙ୍କା ଏବଂ 150 ଟଙ୍କା ରଖାଯାଇଛି। ନୋଟବନ୍ଦୀ ପରେ କଳାଧନ ଉପରେ ମୋଦି ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇପାରନ୍ତି। ଇନକମ୍ ଟ୍ୟାକ୍ସ ଏମନେଷ୍ଟି ସ୍କିମ୍ ଜରିଆରେ ସୁନା ପାଇଁ ଏମନେଷ୍ଟି ସ୍କିମ୍ ଜାରି କରାଯିବ। ଏକ ନିଶ୍ଚିତ ମାତ୍ରାରୁ ଅଧିକ ସୁନା କିଣିଲେ କିମ୍ବା ରସିଦବିହୀନ ସୁନା ଥିଲେ ଏହାକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ପଡ଼ିବ। ଏଥିସହିତ ସୁନା ମୂଲ୍ୟ ସରକାରଙ୍କୁ ଜଣାଇବାକୁ ହେବ। ବିନା ରସିଦ ଥିବା ଗୋଲ୍ଡର ଉପରେ ଏକ ନିର୍ଦ୍ଧାରିତ ଟ୍ୟାକ୍ସ ଦେବାକୁ ପଡ଼ିବ। ଏହି ସ୍କିମ୍ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଖୋଲାଯିବ। ସ୍କିମ୍ ଶେଷ ହେବା ପରେ ନିର୍ଦ୍ଧାରିତ ମାତ୍ରାଠାରୁ ଅଧିକ ସୁନା ମିଳିବା ପରେ ଭାରୀ ମାତ୍ରାରେ ଜୋରିମାନ ଆଦାୟ କରାଯିବ। ପ୍ରଡକ୍ଟିଭ ଇନଭେଷ୍ଟମେଣ୍ଟ ଭାବେ ମନ୍ଦିର ଏବଂ ଟ୍ରଷ୍ଟ ପାଖରେ ଥିବା ଗୋଲ୍ଡକୁ ବ୍ୟବହାର କରାଯିବା ପାଇଁ ଖାସ୍ ଘୋଷଣା ହୋଇପାରେ। ସରକାରଙ୍କୁ ପ୍ରଶ୍ନ କଲେ ବିରୋଧୀ, କାଳିଆ ଟଙ୍କା ପାଇଁ ଏତେ ଡେରି କାହିଁକି ହେଲା? ଆସନ୍ତା ନଭେମ୍ବରରେ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ମିଳିବା ନେଇ ରାଜ୍ୟ ସରକାର ଘୋଷଣା କରିବା ପରେ ଏହାକୁ ନେଇ ଏବେ ରାଜନୀତି ଆରମ୍ଭ ହୋଇଯାଇଛି। ଉଭୟ ବିଜେପି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ କାଳିଆ ଯୋଜନା ପାଇଁ ଟାର୍ଗେଟ କରିଛନ୍ତି। ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି ପ୍ରଶ୍ନ କରିଛନ୍ତି, କାଳିଆ ଟଙ୍କା ମିଳିବାକୁ ଏତେ ଡେରି କାହିଁକି ହେଲା? ନିର୍ବାଚନ ସରୁ ସରୁ କାଳିଆ ଟଙ୍କା ଦେବେ ବୋଲି ସରକାର ଆଗରୁ କହିଥିଲେ। ନିର୍ବାଚନରେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଏପରି ଘୋଷଣା କରାଯାଇ ନଥିଲା ତ? କଂଗ୍ରେସର ବରିଷ୍ଠ ନେତା ଜୟଦେବ ଜେନା ମଧ୍ୟ ପ୍ରଶ୍ନ କରିଛନ୍ତି, ପ୍ରକୃତ ହିତାଧିକାରୀଙ୍କ ସଂଖ୍ୟା କାହିଁକି ସରକାର ସ୍ପଷ୍ଟ କରୁନାହାନ୍ତି? ନଭେମ୍ବରରେ ମିଳିବ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି। କୃଷି ସଚିବ ସୌରଭ ଗର୍ଗ ସ୍ପଷ୍ଟ କଲେ, କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ନଭେମ୍ବରରେ ମିଳିବ। କାଳିଆ ଯୋଜନାରେ ବ୍ୟାପକ ଦୁର୍ନୀତି ହେବା ନେଇ ଅଭିଯୋଗ ଆସିବା ପରେ କୃଷି ବିଭାଗ କାଳିଆ ଟଙ୍କା ବଣ୍ଟନ ବନ୍ଦ ରଖିଥିଲା। ରାଜ୍ୟ ସରକାର କାଳିଆ ଯୋଜନାରେ ଟଙ୍କା ପାଇଥିବା ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଫେରସ୍ତ କରିବାକୁ ପରାମର୍ଶ ଦେଇଥିଲେ। ଏହି ଯୋଜନା ଅଧୀନରେ ବିଭିନ୍ନ ବର୍ଗର 51,05,290 ଜଣ ହିତାଧିକାରୀ ସହାୟତା ପାଇଥିଲେ। ଅଗଷ୍ଟ 6ରୁ 31 ମଧ୍ୟରେ ରାଜ୍ୟର ପ୍ରାୟ 3,41,000 ଅଯୋଗ୍ୟ ହିତାଧିକାରୀ କାଳିଆ ଯୋଜନାରେ ସହାୟତା ପାଇଥିବା ଜଣାପଡ଼ିଥିଲା। କାଲି କୃଷି ସଚିବ ସୂଚନା ଦେଇଛନ୍ତି, ଅଗଷ୍ଟରୁ ଆରମ୍ଭ ହୋଇଥିବା ହିତାଧିକାରୀଙ୍କ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଯାଇଛି। ଯୋଗ୍ୟ ହିତାଧିକାରୀଙ୍କୁ ନଭେମ୍ବରରେ କାଳିଆ ଟଙ୍କା ମିଳିଯିବ।